હેલો ફ્રેન્ડ્સ, જય જગન્નાથ. વેલકમ બેક ટુ માય ચેનલ ઓડિયા બ્લોગર સુકન્યા. તો આજે હું ન્યૂ ડિશ નેકી આસી છોલે ભટુરે. તો ચાલંતુ દેખીવા હું કેમતી કરુચી. ପିଆଜ ବ୍ରାଉନ୍ ହୋଇଆସିଲାଣି, ତ ସେଥିରେ ଆମେ ମସଲା ପକାଇଲେ. ମସଲାରେ ଆମେ କ'ଣ ପକାଇଛେ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ତ ତାକୁ ପକାଇ ଦେଇଛେ. ତ ତାକୁ ଗ୍ରାଇଣ୍ଡ କରିଛେ. ଏବେ ସେଥିରେ ଆଡ଼୍ ହଳଦୀ କିଛି ପକାଇବେ, ତାପରେ ଚିଲି ପାଉଡ଼ର ଆପଣ ପକାଇବେ ରାଗ ଅନୁସାରେ, ଧନିଆ ପାଉଡ଼ର ପକାଇବେ, ତାକୁ ଭଲସେ ମିକ୍ସ କରିବେ. ଏବେ ମୁଁ କଷେଇଲା ପରେ କରି ପାଉଡ଼ର ପକାଇଲି ବା ସବଜି ମସଲା, ତ ଟିକେ ଆଡ଼୍ କରିବେ. ତ ତରକାରୀର ବାସ୍ନା ବହୁତ ଭଲ ଆସିବ, ତ ଟେଷ୍ଟ ବି ବହୁତ ଭଲ ରହିବ. ମୁଁ କଷେଇଲା ଟାଇମ୍ରେ ଟିକେ ଗରମ ମସଲା ପକାଇ ଦିଏ, ତ ତରକାରୀର ସ୍ମେଲ୍ଟା ବହୁତ ଭଲ ଆସେ. ତ ଆପଣ ଚାହିଁଲେ ଲାଷ୍ଟକୁ ପକାଇ ପାରିବେ ବା କଷେଇଲା ଟାଇମ୍ରେ ବି ପକାଇ ପାରିବେ. ଆପଣ ଛୋଲେ ସିଝେଇଲା ବେଳେ ଲୁଣ ହଳଦୀ ପକାଇବେ, ଏଇଟା ତ ଜାଣିଥିବେ. ତ ଟିକେ ସୋୟା ସସ୍ ପକାଇବେ, ତ ଛୋଲେ ଆରାମସେ ସିଝିଯିବ ଆଉ ତରକାରୀର କଲର୍ ବହୁତ ଭଲ ଆସିବ, ଟେଷ୍ଟ ବି ବହୁତ ଭଲ ରହିବ. ତ ଏଇଟା ମନେ ରଖନ୍ତୁ. ଆପଣ ଚାହିଁଲେ ଛୋଲେ ସହିତ ଆଳୁ ବି ସିଝାଇ ପାରିବେ. ଯେହେତୁ ବାବା ମାଆଙ୍କ ଡାଇବେଟିସ୍ ଅଛି, ତ ସେମାନେ ଆଳୁ ପ୍ରିଫର କରୁନାହାନ୍ତି. ମୁଁ ସେପାଇଁ ଆଳୁ ପକାଇନି, ତ ଆପଣ ଚାହିଁଲେ ଆଳୁ ପକାଇକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ. ଛୋଲେ ମୋର ହୋଇଗଲାଣି, ତ ମୁଁ ଏବେ ଟିକିଏ ତଡ଼କା ଦେବି. ସ୍ମଲ୍ ପ୍ୟାକ୍ର ବଟର୍ ନେଇଛି, ତ ବଟର୍ ପକାଇଦେଲି. ବଟର୍ ଗରମ ହୋଇଗଲା, ତ ଆପଣ କ'ଣ କରିବେ, ଜିରା ଆଉ କିଛି ଶୁଖିଲା ଲଙ୍କା, ତ ତାକୁ ନେଇକି ପକାଇଦେବେ. ତ ଟିକିଏ ଫୁଟିଗଲା ପରେ ଆପଣ ସେ ତରକାରୀ ଉପରେ ଢାଳିଦେବେ, ତ ତଡ଼କାଟା ବହୁତ ଟେଷ୍ଟ ଆସେ. ତ ତରକାରୀର ବଟର୍ ସ୍ମେଲ୍ଟା ଆସିବ ଆଉ ବହୁତ ପୁରା ଢାବା ଷ୍ଟାଇଲ୍ ଛୋଲେ ଭଟୁରେ ହେବ. ତ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ. କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ. ଦେଖନ୍ତୁ, ତରକାରୀ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଆପଣଙ୍କର ବହୁତ ଭଲ ଆସିବ. ତ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଏ ତରକାରୀର ମଜା ନିଅନ୍ତୁ. ଓକେ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଛୋଲେ ଭଟୁରେକୁ ମୁଁ ସର୍ଭ କରିଦେଇଛି. ତ ମୋର ଏବେ କମ୍ପ୍ଲିଟ୍ ହୋଇଗଲା, ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ଭଲ ଆସିଛି. ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ. ମୋ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚିପାରିବ. ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ.